ଜୀବନ ପାଇଁ ଦୁଇଟି ନିୟମ। ବିଫଳତାର ଉଦାସୀନତା କେବେ ହେଲେ ହୃଦୟକୁ ଯିବା ଉଚିତ ନୁହେଁ ଏବଂ ସଫଳତାର ଅହଙ୍କାର କେବେ ମସ୍ତିଷ୍କକୁ ଯିବା ଉଚିତ ନୁହେଁ। ଓಂ ବିଷ୍ଣବେ ନମ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଯଯାତି କେଶରୀ ଦାସ ସବୁଦିନ ଭଳି ଆପଣମାନଙ୍କ ପାଇଁ ଆଜି ବି ନେଇ ଆସିଛି ଆଜିର ରାଶିଫଳ। ଯଦି ଆପଣମାନେ ମୋତେ ଦେଖୁଛନ୍ତି, ମୋ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ ବଟନ ନିଶ୍ଚିତ ଦବାଇ ଦିଅନ୍ତୁ, କାରଣ ମୁଁ ସବୁଦିନ ରାଶିଫଳ ସହିତ ଗ୍ରହ, ବ୍ରତ, ବାର ବିଷୟରେ କିଛି ନା କିଛି ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରେ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନବା ଆଜିର ପଞ୍ଚାଙ୍ଗ। ଆଜି 2025 ଏପ୍ରିଲ ମାସ 26 ତାରିଖ, ଓଡ଼ିଆ ବୈଶାଖ ମାସ 13 ଦିନ, ଶନିବାର, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହା ରାତ୍ରି 2 ଘଟିକା 5 ମିନିଟ ପର୍ଯ୍ୟନ୍ତ ରହୁଛି। ଆଜି ରେବତୀ ନକ୍ଷତ୍ର, ଯାହା ରାତ୍ରି 1 ଘଟିକା 7 ମିନିଟ ପର୍ଯ୍ୟନ୍ତ ରହୁଛି। ଆଜି ମୀନ ରାଶିରେ ଚନ୍ଦ୍ର ଅବସ୍ଥାପନ କରି ରହୁଛନ୍ତି, ଯାହା ରାତ୍ରି 1 ଘଟିକା 7 ମିନିଟ ପର୍ଯ୍ୟନ୍ତ। ତାପରେ ଚନ୍ଦ୍ର ଯାହାକି ମେଷ ରାଶିରେ ଅବସ୍ଥାପନ କରିବେ। ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି, ଯାହା ପ୍ରାପ୍ତ 5 ଘଟିକା 23 ମିନିଟରେ। ସେହିଭଳି ସୂର୍ଯ୍ୟ ଅସ୍ତ ହେଉଛନ୍ତି ଅପରାହ୍ନ 6 ଘଟିକା 3 ମିନିଟରେ। ଆଜି ଯାହାକି ଯୁଗ୍ନି ରହିଛି ପଶ୍ଚିମ ଦିଗେ। ରାତ୍ରି 2 ଘଟିକା 5 ପରେ ଯୁଗ୍ନି ଐଶାନ କୋଣରେ ରହିବେ। ଆଜି ଘାତଚନ୍ଦ୍ର ରହିଛି, ଯାହାକି ଧନୁରାଶି ବ୍ୟକ୍ତିଙ୍କର, ଯାହା ରାତ୍ରି 1 ଘଟିକା 7 ମିନିଟ ପର୍ଯ୍ୟନ୍ତ। ତାପରେ ଘାତଚନ୍ଦ୍ର ମେଷ ରାଶି ବ୍ୟକ୍ତିଙ୍କର। ଆଜି ଯାହାକି ଘାତବାର ରହିଛି ବୃଷ ରାଶି ବ୍ୟକ୍ତି, ସିଂହ ରାଶି ବ୍ୟକ୍ତି ଏବଂ କନ୍ୟା ରାଶି ବ୍ୟକ୍ତିଙ୍କର। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଫଳ ରହୁଛି କୃଷି, ସନ୍ତାନ ହାନି। ଆଜି ଚତୁର୍ଦ୍ଦଶୀରେ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ରହିଛି ବିରି। ଆଜି ଯାହାକି ଧର୍ମକୃତ ଆପଣମାନେ କରିପାରିବେ ଚତୁର୍ଦ୍ଦଶୀ ଉପବାସ, ତତ୍ସହିତ ତାର ପରିକ୍ରମା ମଧ୍ୟ କରିପାରିବେ। ଆଜିର ରାହୁକାଳ ଯାହା ଦିବା 8 ଘଟିକା 31ରୁ ଦିବା 10 ଘଟିକା 7 ମଧ୍ୟ ରହିଛି ରାହୁକାଳ। ସେଇଭଳି କାଳ ବେଳା ରହିଛି ପ୍ରାପ୍ତରୁ 6 ଘଟିକା 57 ମିନିଟ ପର୍ଯ୍ୟନ୍ତ ରହିଛି କାଳବେଳା। ସେଇଭଳି ଦିବା 4 ଘଟିକା 22ରୁ ଅପରାହ୍ନ 6 ଘଟିକା 3 ମଧ୍ୟ ରହିଛି କାଳବେଳା। ସେଇଭଳି ବାର ବେଳା ରହିଛି ଦିବା 1 ଘଟିକା 13ରୁ ଦିବା 2 ଘଟିକା 49 ମଧ୍ୟ ରହିଛି ବାର ବେଳା। ତେଣୁ ରାହୁ କାଳ, କାଳ ବେଳା, ବାର ବେଳା ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା ଯାହା ଦିବା 10 ଘଟିକା 8ରୁ ଦିବା 12 ଘଟିକା 35 ମଧ୍ୟ ରହିଛି ଶୁଭ ବେଳା। ତେବେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ, ଯାହା ଚନ୍ଦ୍ରଗୋଚର ଗଣନା ଦ୍ୱାରା ଜାଣିବା ମେଷ ଠାରୁ ମୀନ ରାଶି ବ୍ୟକ୍ତିଙ୍କର। ପ୍ରଥମେ ଚାଲନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ମେଷ ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଇଚ୍ଛା ଅନୁସାରେ କାର୍ଯ୍ୟ ହେବ ନାହିଁ। ଆପଣ କେତେକ କ୍ଷେତ୍ରରେ ହତାଶ ହୋଇପାରନ୍ତି, ଯାହାକି ଆପଣଙ୍କର କର୍ମ କ୍ଷେତ୍ରରେ ଅନେକ କ୍ଷେତ୍ରରେ ବାଧାବିଘ୍ନ ଆସିପାରେ ଏବଂ ଆପଣଙ୍କୁ କର୍ମକ୍ଷେତ୍ରରେ ନାନା ହଇରାଣ ହବାକୁ ପଡ଼ିପାରେ। ତେଣୁ ଧ୍ୟାନପୂର୍ବକ ମେଷ ରାଶି ବ୍ୟକ୍ତି ନିଜର କାର୍ଯ୍ୟ ନିହାତି ଆବଶ୍ୟକତା ରହିଛି ପ୍ରତ୍ୟେକ କାର୍ଯ୍ୟକୁ ନିଷ୍ଠା ସହକାରେ କରିବାର, କାରଣ ଆପଣଙ୍କର ଭାଗ୍ୟ ଗ୍ରହ ନିମ୍ନଗାମୀ ରହୁଛି। ଆଜି ମେଷ ରାଶି ବ୍ୟକ୍ତି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ବିଶ୍ୱାସ କରିଲେ ଆପଣ ଠକିବାର ଅନେକ ଚାନ୍ସ ରହୁଛି। ଆଜି ଆପଣଙ୍କର ଯାହାକି ପ୍ରେମଜନିତ କ୍ଷେତ୍ରରେ ଆପଣଙ୍କୁ ରାଜସୁଖ ପ୍ରାପ୍ତ ରହୁଛି। ନିଜର କାର୍ଯ୍ୟରେ ଯାହାକି ପ୍ରେମଜନିତ କ୍ଷେତ୍ରରେ ଆପଣ ବହୁତ ଆନନ୍ଦିତ ଏବଂ ସୁଖ ପ୍ରାପ୍ତ ଯୁଗ ରହୁଛି। ତତ୍ସହିତ ଆଜି ଯୋଉମାନେ ପ୍ରେମ କରୁଛନ୍ତି ମେଷ ରାଶି ବ୍ୟକ୍ତି, ନିଚ ଜାତିର ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ପ୍ରେମ ସମ୍ବନ୍ଧ ଅଧିକ ଦେଖାଦେବ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣା ପଡୁଛି। ଆଜି ମେଷ ରାଶି ବ୍ୟକ୍ତିଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ଗଢି ଉଠିବ ଏବଂ ପାରିବାରିକ ଦୃଷ୍ଟିରୁ ଦେଖିଲେ ଆପଣଙ୍କର କୌଣସି ନିଜ ଭିତରେ ଯାହାକି କଳହ ହବାର ନାହିଁ। ଆଜି ମେଷ ରାଶି ବ୍ୟକ୍ତିଙ୍କର ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି କରିବ। ତତ୍ସହିତ ଅର୍ଥଜନିତ କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢିବାର ପୂର୍ଣ୍ଣ ସୁଯୋଗ ରହୁଛି। ଶିକ୍ଷାର୍ଥୀ ମାନଙ୍କ ପାଇଁ ଉତ୍ତମ ଶୁଭ ଫଳ ପ୍ରାପ୍ତ କରିବାର ସୁଯୋଗ ଦେଇପାରେ। ଆଜି ମେଷ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ବଢେଇପାରେ। ପୂର୍ବରୁ ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିବ, ତେବେ ନିଶ୍ଚିତ ଆପଣଙ୍କୁ ଆଜି ଆହୁରି ଖରାପ ହବାର ଅନେକ ଚାନ୍ସ ରହୁଛି। ତେବେ ମେଷ ରାଶି ବ୍ୟକ୍ତି ଆଜି ଛୋଟ ମୋଟ ଦୁର୍ଘଟଣା ଜନିତ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ଧ୍ୟାନ ପୂର୍ବକ ନିଜକୁ କାର୍ଯ୍ୟ କରନ୍ତୁ ଏବଂ ସାବଧାନ ରୁହନ୍ତୁ, କୌଣସି ରିସ୍କଫୁଲ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମେଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 5, ଭାଗ୍ୟ ରଙ୍ଗ ରହୁଛି ଧଳା ଏବଂ ଗ୍ରହମାନେ ଆପଣଙ୍କୁ ଆଜି 55% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ। ବୃଷ ରାଶି ବ୍ୟକ୍ତି ଆଜି ସମସ୍ତ କାର୍ଯ୍ୟରେ ଆପଣ ଶୁଭ ଫଳ ଯୁଗ ରହୁଛି, ଯାହାକି ଆଶା କରୁଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଯେଗୁଡ଼ିକୁ ଆଶା ନ କରୁଥିବେ ମଧ୍ୟ ସେ କାର୍ଯ୍ୟ ପୂର୍ଣ୍ଣ ହବାର ଅନେକ ଚାନ୍ସ ରହୁଛି। ଆଜି ସମସ୍ତ କର୍ମକ୍ଷେତ୍ରରେ ଆପଣଙ୍କର ଗୁରୁତ୍ୱ ବଢିବ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ବୃଷ ରାଶି ବ୍ୟକ୍ତି ଆଜି ଉତ୍ତମ ଦିନ ହୋଇପାରେ। ଆଜି ବୃଷ ରାଶି ବ୍ୟକ୍ତି କର୍ମକ୍ଷେତ୍ରରେ ଆଗକୁ ବଢିବା ସହିତ ଚାକିରି ସମ୍ବନ୍ଧରେ ଯୋଉମାନେ ଇନଭଲ୍ଭ ଅଛନ୍ତି, ନିଜ ଉଚ୍ଚ ଅଧିକାରୀଙ୍କ ଠାରୁ ଆପଣ ପ୍ରଶଂସା ପାଇବାର ସୁଯୋଗ ପାଇପାରନ୍ତି। ଆପଣଙ୍କର କାର୍ଯ୍ୟ କୌଶଳ ଦେଖି ନିଶ୍ଚିତ ସମସ୍ତେ ଆପଣଙ୍କ ଉପରେ ଧ୍ୟାନ ପଡିପାରେ। ଆଜି ବୃଷ ରାଶି ବ୍ୟକ୍ତି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବଢିବ। ତତ୍ସହିତ ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ଏବଂ ଇଣ୍ଟରଭ୍ୟୁ ଥିଲେ ଆପଣଙ୍କର ଭଲ ସଫଳତା ପାଇବାର ସୁଯୋଗ ଦଉଛି। ଆଜି ବୃଷ ରାଶି ବ୍ୟକ୍ତିଙ୍କର ଅର୍ଥଜନିତ କାରବାରରେ ଆପଣ ଅନେକ ଲାଭ ପ୍ରାପ୍ତ ହେବେ। ଅର୍ଥ ଆଜି ସଞ୍ଚୟ କରିବେ। ଅର୍ଥଜନିତ କୌଣସି ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ନିହାତି ଆଜି ଉତ୍ତମ ଯୁଗ ବନଉଛି। ଆଜି ଯାହାକି ବୃଷ ରାଶି ବ୍ୟକ୍ତି ପ୍ରେମଜନିତ କ୍ଷେତ୍ରରେ ଆପଣ ବହୁତ ଆନନ୍ଦିତ ଏବଂ ସୁଖ ପ୍ରାପ୍ତ କରିବାର ସୁଯୋଗ ରହିଛି ଏବଂ ଲଭ୍ ଜନିତ ଭଲ ବାର୍ତ୍ତାଳାପ କରିବା ପାଇଁ ଆଜି ଉତ୍ତମ ଦିନ ବନେଇ ପାରେ। ଆଜି ବୃଷ ରାଶି ବ୍ୟକ୍ତିଙ୍କର ଯାହାକି ପାରିବାରିକ ସମସ୍ୟା କିଛି ରହିବ ନାହିଁ, ନିଜ ଭିତରେ ଭଲ ସମ୍ପର୍କ ରହିବ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣା ପଡୁଛି। ଆଜି ବୃଷ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ରହିବ ନାହିଁ। ଆଜି ବୃଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 3, ଭାଗ୍ୟ ରଙ୍ଗ ରହୁଛି ହଳଦିଆ ରଙ୍ଗ ଆପଣ ୟୁଜ୍ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 90% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ମିଥୁନ ରାଶି ବ୍ୟକ୍ତି ଆଜି ଆପଣଙ୍କର ଭାଗ୍ୟ ଉଦୟ ଯୁଗ କହିଲେ ଅତିରିକ୍ତି ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ପରିଶ୍ରମ ଅନୁସାରେ ଆପଣ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ଅନେକ କ୍ଷେତ୍ରରେ କୃତକାର୍ଯ୍ୟ ଏବଂ ସଫଳତା ଶୀର୍ଷରେ ପହଞ୍ଚି ପାରନ୍ତି। ନିଜର କାର୍ଯ୍ୟରେ ଆପଣ ଆଗକୁ ବଢିବାର ପୂର୍ଣ୍ଣ ସୁଯୋଗ ରହିଛି। ତତ୍ସହିତ ଆଜି ମିଥୁନ ରାଶି ବ୍ୟକ୍ତି ଚାକିରି ସମ୍ବନ୍ଧରେ ନିଶ୍ଚିତ ସଫଳତା ଆଡକୁ ଅଗ୍ରଗତି କରିବେ। ନୂତନ ନିଯୁକ୍ତି ପାଇବାର ଆଜି ସୁଯୋଗ ଦେଇପାରେ। ଯଦି ଇଣ୍ଟରଭ୍ୟୁ ଏକ୍ଜାମ ଥିବ, ନିଶ୍ଚିତ ମିଥୁନ ରାଶି ବ୍ୟକ୍ତି ସେଥିରେ ଆଗକୁ ବଢିବାର ସମସ୍ତ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ଯାହାକି ପ୍ରେମ ଦୁନିଆରେ ଆପଣଙ୍କର ଭଲ ରୋମାଣ୍ଟିକ ପରିବେଶ ସୃଷ୍ଟି ହେବ। ତତ୍ସହିତ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ କେତେ କ୍ଷେତ୍ରରେ ଆପଣଙ୍କୁ ବାଧାବିଘ୍ନ ଆସିପାରେ। ବିଶେଷ କରି ଆପଣ ଧର୍ମ କାର୍ଯ୍ୟରେ ଯଦି ଜଡ଼ିତ ରହିବେ ମିଥୁନ ରାଶି ବ୍ୟକ୍ତି, ଆଜି ନିହାତି ଆପଣଙ୍କୁ ପ୍ରୋବ୍ଲେମ ଆସିବ, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣା ପଡୁଛି। ଆଜି ମିଥୁନ ରାଶି ବ୍ୟକ୍ତି ଅର୍ଥଜନିତ କାରବାରରେ ଆପଣଙ୍କୁ ଯାହାକି ଅର୍ଥହାନି ଯୁଗ ରହୁଛି, ତେଣୁ ଧ୍ୟାନ ପୂର୍ବକ ଅର୍ଥ ବେପାର ବାଣିଜ୍ୟ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ଯାହାକି ପାରିବାରିକ ଏବଂ ପ୍ରେମ ଦୁନିଆରେ ଆପଣ ଧ୍ୟାନ ପୂର୍ବକ ନିଜର କାର୍ଯ୍ୟ କରନ୍ତୁ, ଅର୍ଥାତ୍ ପ୍ରେମଜନିତ ଏବଂ ପାରିବାରିକ ସମ୍ପର୍କ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। କେତେକ କ୍ଷେତ୍ରରେ ଭଲ ରହିବ, ଆଉ କେତେକ କ୍ଷେତ୍ର ମତଭେଦ ରହିପାରେ, ତେଣୁ ଧ୍ୟାନ ପୂର୍ବକ ଏହା ପ୍ରତି ସଚେତନ ରୁହନ୍ତୁ। ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହି ନ ପାରନ୍ତି। କେତେକ କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ। ତତ୍ସହିତ ମିଥୁନ ରାଶି ବ୍ୟକ୍ତି ଆଜି ଦୂରଯାତ୍ରା କରୁଥିଲେ ସାବଧାନ ରୁହନ୍ତୁ, ଆପଣଙ୍କର ଜିନିଷ ଚୋରି ହବାର ବା କ୍ଷତି ହବାର ଅନେକ ଚାନ୍ସ ରହୁଛି। ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 1। ଭାଗ୍ୟ ରଙ୍ଗ ଆପଣ ସୁନେଲି ରଙ୍ଗ ୟୁଜ୍ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 65% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ। କର୍କଟ ରାଶି ବ୍ୟକ୍ତି, ଆଜି ଦିନଟି ଆପଣ ଚାପଗ୍ରସ୍ତ ରହିପାରନ୍ତି। ନିଜକୁ ସହଜ ରଖିବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ। ଆରାମଦାୟକ କାର୍ଯ୍ୟ ପ୍ରତି ନିଶ୍ଚିତ ସଚେତନ ରୁହନ୍ତୁ। ଉତ୍ତମ ଫଳାଫଳ ଆପଣଙ୍କ ଭାଗ୍ୟରେ ଆଜି ବହୁତ କଠିନ କରିବାକୁ ପଡ଼ିବ, ନହେଲେ ଉତ୍ତମ ଫଳାଫଳ ଆପଣଙ୍କର ଭାଗ୍ୟରେ ନିମ୍ନଗାମୀ ରହୁଛି। ତେଣୁ ନିଶ୍ଚିତ ନିଜର କାର୍ଯ୍ୟ ପ୍ରତି ସଚେତନ ରୁହନ୍ତୁ, କାରଣ ଆଜି କାର୍ଯ୍ୟରେ ଅନେକ ଅଶାନ୍ତି, ଭୟ ସୃଷ୍ଟି ହୋଇପାରେ। ତତ୍ସହିତ ଆଜି ଆପଣଙ୍କର ଚାକିରି ସମ୍ବନ୍ଧରେ କାର୍ଯ୍ୟ ଆପଣ ମାନସିକ ଦ୍ୱନ୍ଦ୍ୱ ଏବଂ ଅସ୍ଥିର ପ୍ରୋବ୍ଲେମ ଆସିପାରେ। ତେଣୁ ଧ୍ୟାନପୂର୍ବକ ନିଜର ଚାକିରି କ୍ଷେତ୍ରରେ କର୍କଟ ରାଶି ବ୍ୟକ୍ତି କାର୍ଯ୍ୟ କରନ୍ତୁ, ନହେଲେ ଅସଫଳତା ଅନେକ ସାମ୍ନା କରିବାକୁ ପଡ଼ିବ, ଭୁଲ ହବ, ଯାହା ପାଇଁ ଆପଣ ଅନେକ ଅସ୍ଥିର ଏବଂ ଯାହାକି ମାନସିକ ସ୍ତରରେ ଆପଣ ଦୁର୍ବଳ ହୋଇପାରନ୍ତି। କର୍କଟ ରାଶି ବ୍ୟକ୍ତି, ଆଜି କର୍କଟ ରାଶି ବ୍ୟକ୍ତିଙ୍କର ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ନିମ୍ନଗାମୀ ରହୁଛି। ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ମଧ୍ୟ ଆଜି ଭଲ ଉତ୍ତମ ଯୁଗ ବନେଇ ନପାରେ। ତେବେ ଆଜି ପ୍ରେମ ଦୁନିଆରେ ଆପଣ ଯେତେ ଦୂର ଦୂରତା ଅବଲମ୍ବନ କରିବେ, ତାହା ଆପଣଙ୍କ ପାଇଁ ଭଲ ହେବ। ଆଜି କର୍କଟ ରାଶି ବ୍ୟକ୍ତିଙ୍କର ଯାହାକି ପାରିବାରିକ ସମ୍ପର୍କ ନିଜର ଅହଙ୍କାର ଭାବ ଯୋଗୁଁ ନିଜ ଭିତରେ ମତଭେଦ ଦେଖା ଦେଇପାରେ। ତେଣୁ ଏହା ପ୍ରତି ନିଶ୍ଚିତ କର୍କଟ ରାଶି ବ୍ୟକ୍ତି ସଚେତନ ରୁହନ୍ତୁ। ଆଜି କର୍କଟ ରାଶି ବ୍ୟକ୍ତି ଅର୍ଥଜନିତ କାରବାରରେ ଆପଣଙ୍କର ଅର୍ଥ ସୀମିତ ରହିବ ଏବଂ ଅବାଞ୍ଛିତ ଖର୍ଚ୍ଚ ଠାରୁ ନିଜକୁ ଦୂରତା ଅବଲମ୍ବନ କରିଲେ ତାହା ଆପଣଙ୍କ ପାଇଁ ଭଲ ହେବ। ତେବେ ଅର୍ଥଜନିତ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ କର୍କଟ ରାଶି ବ୍ୟକ୍ତି। ଆଜି କର୍କଟ ରାଶି ବ୍ୟକ୍ତି ଦୂରଯାତ୍ରା କରୁଥିଲେ ଆପଣ ସାବଧାନ ରୁହନ୍ତୁ। ନିଜର ଦୂରଯାତ୍ରାରେ ଆଜି ଅମଙ୍ଗଳ ଯୁକ୍ତ ରହୁଛି, ଯାହାକି ଯେଉଁ କାର୍ଯ୍ୟରେ ଆପଣ ଯିବେ ସେ କାର୍ଯ୍ୟହାନି ହବାର ଅନେକ ଚାନ୍ସ ରହୁଛି। ଆଜି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ କର୍କଟ ରାଶି ବ୍ୟକ୍ତିଙ୍କର ଆଜି ମୃତ୍ୟୁଜନିତ ପୀଡ଼ା ଦେଇପାରେ, ଯାହାକି ଅନେକ କଷ୍ଟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଜି କର୍କଟ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 8। ଭାଗ୍ୟ ରଙ୍ଗ ରହୁଛି ଗୋଲାପୀ ରଙ୍ଗ ୟୁଜ୍ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 30% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ। ସିଂହ ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ଭଲ ଦିନ ହୋଇନପାରେ। ଅନେକ କ୍ଷେତ୍ରରେ ଆପଣ ମାନସିକ ପୀଡ଼ା ଅନୁଭବ କରିପାରନ୍ତି, ଦୁର୍ବଳ ହୋଇପାରନ୍ତି। ତେଣୁ ସିଂହ ରାଶି ବ୍ୟକ୍ତି ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଠାରୁ ନିଜକୁ ଦୂରତା ଅବଲମ୍ବନ କରିଲେ ତାହା ଆପଣଙ୍କ ପାଇଁ ଭଲ ହେବ। ଆଜି ସିଂହ ରାଶି ବ୍ୟକ୍ତି ଯାହାକି ଚାକିରି ସମ୍ବନ୍ଧରେ କାର୍ଯ୍ୟ ଆପଣଙ୍କ ପାଇଁ ହତାଶ ଏବଂ ଭୁଲ ହବାର ଅନେକ ଚାନ୍ସ ରହୁଛି। ତେଣୁ ସିଂହ ରାଶି ବ୍ୟକ୍ତି ଧ୍ୟାନ ପୂର୍ବକ ନିଜର କାର୍ଯ୍ୟ କରନ୍ତୁ। ଆବଶ୍ୟକ ସ୍ଥଳେ ସିଂହ ରାଶି ବ୍ୟକ୍ତି ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରିଲେ କିଛି ମାତ୍ରାରେ ସଫଳତା ଆଡ଼କୁ ଅଗ୍ରଗତି କରିବେ। ଆଜି ସିଂହ ରାଶି ବ୍ୟକ୍ତିଙ୍କର ରାଜନୈତିକ ସାମାଜିକ କ୍ଷେତ୍ରରେ ଭାଗ୍ୟ ନିମ୍ନଗାମୀ ରହିବା ସହିତ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଉତ୍ତମ ଯୁଗ ବନେଇ ନପାରେ। ତେଣୁ ସିଂହ ରାଶି ବ୍ୟକ୍ତି ଆଜି ପ୍ରେମ ଦୁନିଆରେ ଆପଣଙ୍କର ଭାଗ୍ୟ ଗ୍ରହ ନିମ୍ନଗାମୀ ରହୁଥିବାରୁ କଥାବାର୍ତ୍ତାରେ ସଂଯମତା ନିହାତି ଆବଶ୍ୟକତା ରହୁଛି, ନହେଲେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ। ତତ୍ସହିତ ସିଂହ ରାଶି ବ୍ୟକ୍ତି ଆଜି ପାରିବାରିକ ସମ୍ପର୍କ ଅସ୍ଥିରତା ଦେଖା ଦେଇପାରେ। ନିଜ ଭିତରେ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ସିଂହ ରାଶି ବ୍ୟକ୍ତିଙ୍କର ଅର୍ଥଜନିତ କାରବାରରେ ଆପଣ ସାବଧାନ ରୁହନ୍ତୁ, ଅବାଞ୍ଛିତ ଖର୍ଚ୍ଚ କରନ୍ତୁ ନାହିଁ। ଅର୍ଥଜନିତ କାରବାରରେ ଧ୍ୟାନପୂର୍ବକ ଖର୍ଚ୍ଚ କରନ୍ତୁ ବା ବାଣିଜ୍ୟ ପ୍ରତି ସଚେତନ ହୁଅନ୍ତୁ, ଯାହା ଆପଣଙ୍କ ପାଇଁ ଯେଉଁ ନିମ୍ନଗାମୀ ରହୁଛି ଆପଣ ସଫଳତା ଆଡ଼କୁ ଅଗ୍ରଗତି କରିପାରିବେ। କିନ୍ତୁ ନିଶ୍ଚିତ ଧ୍ୟାନ ସହକାରେ କରନ୍ତୁ, କୌଣସି ରିସ୍କଫୁଲ ବେପାର ବାଣିଜ୍ୟ କରନ୍ତୁ ନାହିଁ। ଆଜି ସିଂହ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ବଢିପାରେ, ଯାହା ପାଇଁ ଆପଣ ଭାରି ଦୁଃଖିତ ହୋଇପାରନ୍ତି। ଆଜି ସିଂହ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 6। ଭାଗ୍ୟ ରଙ୍ଗ ରହୁଛି ନୀଳ ରଙ୍ଗ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 35% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ବିଷୟରେ। କନ୍ୟା ରାଶି ବ୍ୟକ୍ତି, ଆଜି ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପାଇବାର ପୂର୍ଣ୍ଣ ଶୁଭ ସୁଯୋଗ ରହୁଛି। ଆଜି ମନରେ ଅନେକ ଆନନ୍ଦ ଅନୁଭବ କରିପାରନ୍ତି। ଆଜି ଆପଣଙ୍କୁ ସୁଖାଦ୍ୟ ଅର୍ଥାତ୍ ଭଲ ଖାଦ୍ୟ ମଧ୍ୟ ପ୍ରାପ୍ତ କରିବାର ସୁଯୋଗ ରହୁଛି। ଆଜି କନ୍ୟା ରାଶି ବ୍ୟକ୍ତି ବିଶେଷ କରି କୌଣସି ବିଚାରାଧୀନ କାର୍ଯ୍ୟ ମାଲି ମକଦ୍ଦମା ରେ ଆପଣଙ୍କର ଭାଗ୍ୟ ଜୟଯୁକ୍ତ ରହୁଛି, ଅର୍ଥାତ୍ ଆପଣଙ୍କ ପକ୍ଷରେ ବିଚାରାଧୀନ କାର୍ଯ୍ୟ ସପକ୍ଷରେ ଯିବ। ତେଣୁ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ପୂର୍ଣ୍ଣ ଶୁଭ ଯୁଗ ରହୁଛି। ଚାକିରି ସମ୍ବନ୍ଧରେ କନ୍ୟା ରାଶି ବ୍ୟକ୍ତି ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଭାଗ୍ୟ ଉତ୍ତମ ରହୁଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଆଜି ଭାଗ୍ୟ ପୂର୍ଣ୍ଣ ସାଥ ଦଉଛି। ଆପଣଙ୍କର ଆତ୍ମବିଶ୍ୱାସ ଆଜି ବଢି ଯାଉଛି। ତତ୍ ସହିତ ସିଂହ ରାଶି ବ୍ୟକ୍ତି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବଢିବା ସହିତ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଆଜି ଉତ୍ତମ ଯୁଗ ବନଉଛି। ଆଜି ଇଣ୍ଟରଭ୍ୟୁ ଏକ୍ଜାମ ଥିଲେ କନ୍ୟା ରାଶି ବ୍ୟକ୍ତି ସେଥିରେ ନିଶ୍ଚିତ ସଫଳତା ଅବଲମ୍ବନ କରିବେ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣା ପଡୁଛି। ଅର୍ଥଜନିତ କାରବାରରେ ଆପଣ ଅନେକ ପ୍ରକାର ଲାଭ ପାଇବେ ଏବଂ ବହୁତ ଖୁସି ହେବେ। ଆଜି ଅର୍ଥଜନିତ ନିଷ୍ପତ୍ତି ନେବା ପାଇଁ ଉତ୍ତମ ଯୁଗ ବନଉଛି କନ୍ୟା ରାଶି ବ୍ୟକ୍ତିଙ୍କର। ଆଜି କନ୍ୟା ରାଶି ବ୍ୟକ୍ତିଙ୍କର ପ୍ରେମ ଦୁନିଆରେ ଆପଣ ବହୁତ ଉତ୍ସାହିତ ଆନନ୍ଦମୟ ରହିବେ, ଯାହାକି ରୋମାଣ୍ଟିକ ପରିବେଶ ସୃଷ୍ଟି କରିପାରେ। ଆଜି କନ୍ୟା ରାଶି ବ୍ୟକ୍ତିଙ୍କର ଯାହାକି ବେପାର ବାଣିଜ୍ୟରେ ଆପଣ ବହୁତ ସୁଖ ସମୃଦ୍ଧି ରହିବା ସହିତ ଆଜି ଆପଣଙ୍କର ଦିନ ଅତି ଆନନ୍ଦମୟ ହବ। ଆଜି କନ୍ୟା ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ରହିବ ନାହିଁ। ଆଜି କନ୍ୟା ରାଶି ବ୍ୟକ୍ତିଙ୍କର ଯାହାକି ଭାଗ୍ୟ ସଂଖ୍ୟା ରହିଛି 4, ଭାଗ୍ୟ ରଙ୍ଗ ରହୁଛି ସବୁଜ ରଙ୍ଗ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 95% ସାଥ ଦଉଛି। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ। ତୁଳା ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କର ଭାଗ୍ୟ କେତେ କ୍ଷେତ୍ରରେ ସଫଳତା ଆଡ଼କୁ ଅଗ୍ରଗତି କରିବ। ଯଦି ଆପଣ କଠିନ ପରିଶ୍ରମ କରିବେ ତେବେ ସମସ୍ତ କାର୍ଯ୍ୟ ଆପଣଙ୍କୁ ସହଜ ହେବ ଏବଂ ଆଜି କେତେକ କ୍ଷେତ୍ରରେ ଗୁରୁତ୍ୱ ନିଷ୍ପତ୍ତି ନେବା ପାଇଁ ଉତ୍ତମ ଯୁଗ ବନେଇ ପାରେ, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣା ପଡୁଛି। ଆଜି ତୁଳା ରାଶି ବ୍ୟକ୍ତିଙ୍କର ଯାହାକି ଚାକିରି ସମ୍ବନ୍ଧରେ କାର୍ଯ୍ୟ ଆପଣ ଆଗକୁ ବଢିବା ସହିତ ନିଜର ଲକ୍ଷ୍ୟସ୍ଥଳେ ନିଶ୍ଚିତ ପହଞ୍ଚିବେ। ଆଜି ତୁଳା ରାଶି ବ୍ୟକ୍ତି ନିଜର କାର୍ଯ୍ୟକୁ ସହଜ କରିବା ପାଇଁ ନିଶ୍ଚିତ ଯୋଜନା ପ୍ରସ୍ତୁତ କରି ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରଖି ନିଜର କାର୍ଯ୍ୟ ହାସଲ କରିବାର ଏକ ଉତ୍ତମ ଯୁଗ ବନଉଛି ତୁଳା ରାଶି ବ୍ୟକ୍ତିଙ୍କର। ଆଜି ତୁଳା ରାଶି ବ୍ୟକ୍ତି ଯାହାକି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବଢିବା ସହିତ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଆଜି ଉତ୍ତମ ଯୁଗ ରହୁଛି। ତେବେ ଆଜି ତୁଳା ରାଶି ବ୍ୟକ୍ତିଙ୍କର ପ୍ରେମ ସମ୍ପର୍କ ଆପଣଙ୍କର ଯାହାକି କିଛି ଅସ୍ଥିର ଦେଖା ଦେଇପାରେ, ଯାହାକି ନିଜ ଭିତରେ କିଛି ମତ ଭେଦ ଆସିପାରେ। ତେବେ ଆଜି ତୁଳା ରାଶି ବ୍ୟକ୍ତିଙ୍କର ପାରିବାରିକ ସମ୍ପର୍କ ଭଲ ନ ରହିପାରେ, ଯାହାକି ନିଜର ସନ୍ତାନ ପାଇଁ ଆପଣ ଅଶାନ୍ତ ପରିବେଶ ସୃଷ୍ଟି କରିପାରେ, ଯାହାକି ମାନସିକ ସ୍ତରରେ ଆପଣ ଅସ୍ଥିର ହୋଇପାରନ୍ତି ପାରିବାରିକ କ୍ଷେତ୍ରରେ। ଆଜି ତୁଳା ରାଶି ବ୍ୟକ୍ତିଙ୍କର ଅର୍ଥଜନିତ କାରବାରରେ ଆପଣ ସାବଧାନ ରୁହନ୍ତୁ, କାରଣ ଅର୍ଥଜନିତ କ୍ଷେତ୍ରରେ ଆପଣଙ୍କୁ କେତେକ କ୍ଷେତ୍ରରେ ନିରାଶ ହବା ପାଇଁ ପଡ଼ିବ, ଯାହାକି ଅନେକ କ୍ଷେତ୍ରରେ ଆପଣ କୌଣସି ରିସ୍କଫୁଲ କାର୍ଯ୍ୟ କରନ୍ତୁ ନାହିଁ। ଯଦି ଧ୍ୟାନପୂର୍ବକ ବେପାର ବାଣିଜ୍ୟ କରୁଛନ୍ତି ନିଶ୍ଚିତ ସଫଳତା ପାଇବେ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣା ପଡୁଛି। ଆଜି ତୁଳା ରାଶି ବ୍ୟକ୍ତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ରହିବ ନାହିଁ। ଆଜି ତୁଳା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 2, ଭାଗ୍ୟ ରଙ୍ଗ ରହୁଛି କମଳା ରଙ୍ଗ ୟୁଜ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 65% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ। ବିଛା ରାଶି ବ୍ୟକ୍ତି ଆଜି ଦିନଟି ଆପଣଙ୍କ ପାଇଁ ନୈରାଶ୍ୟର ଦିନ ହୋଇପାରେ। ଦିନଟି ଅନେକ କ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ କମି ଯାଇପାରେ। ତତ୍ସହିତ ନିଜର କାର୍ଯ୍ୟ ଗୁଡ଼ିକୁ ଧ୍ୟାନ ସହକାରେ କରନ୍ତୁ, କାରଣ ଆପଣଙ୍କର ଭାଗ୍ୟ ଗ୍ରହ ନିମ୍ନଗାମୀ ରହୁଛି। ସମସ୍ତ କାର୍ଯ୍ୟ ଶୁଭ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ରହୁଛି। ତେଣୁ ବିଛା ରାଶି ବ୍ୟକ୍ତି ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଠାରୁ ନିଜକୁ ଦୂରତା ଅବଲମ୍ବନ କରନ୍ତୁ। ଆଜି ବିଛା ରାଶି ବ୍ୟକ୍ତି ଚାକିରି ସମ୍ବନ୍ଧରେ କାର୍ଯ୍ୟ ଗୁଡ଼ିକୁ ଆପଣଙ୍କୁ ଅନେକ କ୍ଷେତ୍ରରେ ନୈରାଶ୍ୟ ବିଫଳତା ସାମ୍ନା କରିବାକୁ ପଡ଼ିବ। ତେଣୁ ବିଛା ରାଶି ବ୍ୟକ୍ତି ଧ୍ୟାନ ପୂର୍ବକ ନିଜର କାର୍ଯ୍ୟ କରନ୍ତୁ। ଆବଶ୍ୟକ ସ୍ଥଳେ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରିଲେ କିଛି ମାତ୍ରାରେ ସଫଳତା ଆଡ଼କୁ ଅଗ୍ରଗତି କରିବେ। ଆଜି ବିଛା ରାଶି ବ୍ୟକ୍ତିଙ୍କର ପ୍ରେମ ଦୁନିଆରେ ଆପଣ ଦୂରତା ଅବଲମ୍ବନ କରିବା ସହିତ ପାରିବାରିକ ସମ୍ପର୍କ ନିଜ ଭିତରେ ଯାହାକି ମତଭେଦ ଦେଖାଦେବ, ଯାହା ପାଇଁ ଆପଣ ମାନସିକ ସ୍ତରରେ ଅସ୍ଥିର ହୋଇପାରନ୍ତି। ତେବେ ବିଛା ରାଶି ବ୍ୟକ୍ତି ଆଜି ରାଜନୈତିକ ସାମାଜିକ ଏବଂ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଆଦୌ ଭଲ ଯୁଗ ହୋଇନପାରେ। ଆଜି ବିଛା ରାଶି ବ୍ୟକ୍ତି ଅର୍ଥଜନିତ କାରବାରରେ ଆପଣ ସାବଧାନ ରୁହନ୍ତୁ, କାହିଁକି ନା ଅର୍ଥଜନିତ କ୍ଷେତ୍ରରେ ଆପଣଙ୍କର ଲସ୍ ହବାର ଅନେକ ଚାନ୍ସ ରହୁଛି। ତେଣୁ କୌଣସି ବେପାର ବାଣିଜ୍ୟରେ ମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ ବା ରିସ୍କଫୁଲ କାର୍ଯ୍ୟ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ବିଛା ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯାହାକି ଅଧିକ ବଢିପାରେ। ପୂର୍ବରୁ ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିବ, ଆଜି ଆହୁରି ବଢିବ, ଯାହା ପାଇଁ ଆପଣ ମାନସିକ ଚିନ୍ତାରେ ରହିପାରନ୍ତି। ଆଜି ବିଛା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 9, ଭାଗ୍ୟ ରଙ୍ଗ ନାଲି ରଙ୍ଗ ୟୁଜ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 25% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ଧନୁ ରାଶି ବ୍ୟକ୍ତିଙ୍କ ବିଷୟରେ। ଧନୁ ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କ ପାଇଁ ସମସ୍ତ କାର୍ଯ୍ୟରେ ବିଘ୍ନ ଆସିବ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣା ପଡୁଛି। କାରଣ ଆପଣଙ୍କ ରାଶିରେ ଆଜି ଘାତ ଚନ୍ଦ୍ର ଯୁକ୍ତ ରହୁଛି। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଆଜି ଆପଣଙ୍କର କାର୍ଯ୍ୟରେ ଅନେକ ଚାପ ଆସିବ। ମାନସିକ ସ୍ତରରେ ଆପଣ ଦୁର୍ବଳ ହେବେ। ଚାକିରି ସମ୍ବନ୍ଧରେ ଯୋଉମାନେ ଜଡ଼ିତ ଅଛନ୍ତି, ଆପଣ ଅନେକ ପ୍ରକାର ଭୁଲ ହବ, ଯାହା ପାଇଁ ଆପଣ ଯାହାକି ଦୁର୍ବଳ ଅସ୍ଥିର ହୋଇପାରନ୍ତି। ବିଶେଷ କରି ଉପରସ୍ଥ କର୍ମଚାରୀଙ୍କ ଠାରୁ ଆପଣ ଆଜି ଗାଳି ଶୁଣିବାର ଅନେକ ଚାନ୍ସ ରହୁଛି। ଧନୁରାଶି ବ୍ୟକ୍ତି, ଆଜି ଧନୁରାଶି ବ୍ୟକ୍ତି ରାଜନୈତିକ ସାମାଜିକ କ୍ଷେତ୍ରରେ ଦୂରତା ଅବଲମ୍ବନ କରିବା ସହିତ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ନିଶ୍ଚିତ ଧ୍ୟାନପୂର୍ବକ କାର୍ଯ୍ୟ କରନ୍ତୁ ଏବଂ ପରିଶ୍ରମ କରନ୍ତୁ। ଆଜି ଧନୁରାଶି ବ୍ୟକ୍ତିଙ୍କର ଯାହାକି ପ୍ରେମ ସମ୍ପର୍କରେ ଆପଣଙ୍କର ଭାଗ୍ୟ ଅସ୍ଥିର ରହୁଛି। କୌଣସି ଯୁକ୍ତିତର୍କ କଥାବାର୍ତ୍ତା କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ ଧନୁରାଶି ବ୍ୟକ୍ତି, ଆଜି ପାରିବାରିକ ସମ୍ପର୍କ ଅସ୍ଥିରତା ଦେଖାଦେବ। ନିଜ ଭିତରେ କିଛି ଭୁଲ ବୁଝାମଣା ଯୋଗୁଁ ଆପଣଙ୍କର ପରିବାରର ସମ୍ପର୍କ ଖରାପ ହବ। ସେଥିପାଇଁ ନିଶ୍ଚିତ ସଚେତନ ରୁହନ୍ତୁ, ଆବଶ୍ୟକ ସ୍ଥଳେ ଚୁପ ରୁହନ୍ତୁ। ଆଜି ଧନୁରାଶି ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ, ଯାହାକି ଟଙ୍କା ପରିଚାଳନା କରିବା ଆପଣଙ୍କ ପକ୍ଷେ ଭାରି କଷ୍ଟକର। ତେଣୁ ଅର୍ଥଜନିତ କାରବାରରେ ଆପଣ ସାବଧାନ ରୁହନ୍ତୁ, କୌଣସି ରିସ୍କଫୁଲ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଧନୁରାଶି ବ୍ୟକ୍ତିଙ୍କର ଯାହାକି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ, ପରିବାର ବର୍ଗଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଆପଣ ମାନସିକ ସ୍ତରରେ ମଧ୍ୟ ଅସ୍ଥିର ରହିପାରନ୍ତି। ତେଣୁ ନିଶ୍ଚିତ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ଧନୁରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 7, ଭାଗ୍ୟ ରଙ୍ଗ ରହୁଛି ବାଇଗଣୀ ରଙ୍ଗ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 20% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କ ବିଷୟରେ। ମକର ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କ ପାଇଁ ପୂର୍ଣ୍ଣ ଉତ୍ତମ ଯୁଗ ରହୁଛି। ନିଜର କାର୍ଯ୍ୟରେ ଆଜି ଆଗକୁ ବଢିବା ପାଇଁ ଯାହାକି ଶୁଭ ଗ୍ରହମାନେ ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ମକର ରାଶି ବ୍ୟକ୍ତି, ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଉତ୍ତମ ଯୁଗ ରହୁଛି। ତେବେ ଆଜି ଚାକିରି ସମ୍ବନ୍ଧରେ କାର୍ଯ୍ୟଗୁଡ଼ିକୁ ଆଗକୁ ଏବଂ ସଫଳତା ବନେଇ ଦେଇପାରେ ଏବଂ ଆଜି ଆପଣଙ୍କର କାର୍ଯ୍ୟକୌଶଳ ଦେଖି ସହକର୍ମୀ ମାନେ ଆପଣଙ୍କୁ ନିଶ୍ଚିତ ପ୍ରଶଂସା କରିବେ। ତତ୍ସହିତ ଉଚ୍ଚ କର୍ମଚାରୀ ମଧ୍ୟ ଆପଣଙ୍କୁ ନିଶ୍ଚିତ ଧନ୍ୟବାଦ ଅର୍ପଣ କରିବେ। ଆଜି ମକର ରାଶି ବ୍ୟକ୍ତି, ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବଢିବା ସହିତ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଆଜି ଉତ୍ତମ ଯୁଗ ବନେଇ ପାରେ। ତେବେ ମକର ରାଶି ବ୍ୟକ୍ତି, ଆଜି ପ୍ରେମ ସମ୍ବନ୍ଧରେ ଆପଣଙ୍କର ସାଥୀଙ୍କ ସହିତ ଭଲ ବୁଝାମଣା ରହିବ। ନିଜ ଭିତରେ ପୂର୍ବରୁ ଥିବା ଦୂରତା ଆଜି ନିଶ୍ଚିତ ତାହାର ସମାଧାନ ହବା ସହିତ ଆଜି ବହୁତ ରୋମାଣ୍ଟିକ ପରିବେଶ ସୃଷ୍ଟି କରିପାରେ, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣା ପଡୁଛି। ଆଜି ମକର ରାଶି ବ୍ୟକ୍ତିଙ୍କର ପାରିବାରିକ ସମ୍ପର୍କ ଭଲ ରହିବ। ନିଜ ଭିତରେ କଥାବାର୍ତ୍ତା ନେଇ ସମସ୍ତ ପରିବାର ବର୍ଗଙ୍କ ସହିତ ହସ ଖୁସିରେ ଦିନ କଟିବାର ସୁଯୋଗ ଦେଇପାରେ। ଆଜି ମକର ରାଶି ବ୍ୟକ୍ତି, ଅର୍ଥଜନିତ କାରବାରରେ ଆପଣ ଟିକେ ଧ୍ୟାନପୂର୍ବକ ବେପାର ବାଣିଜ୍ୟ କରନ୍ତୁ, କାରଣ କେତେକାଂଶରେ ଆପଣଙ୍କର କ୍ଷତି ସାମ୍ନା କରିବାକୁ ପଡିବ। କାରଣ ଆପଣଙ୍କ ରାଶିରେ ଯାହାକି ଦ୍ୱିତୀୟ ସ୍ଥାନରେ ଆଜି ଶନି ରହୁଛନ୍ତି। ତେଣୁ ଆପଣଙ୍କର ଅର୍ଥଜନିତ କାରବାରରେ ଅନେକ ପୀଡ଼ା କ୍ଲେଶ ଦେଇପାରେ। ତେଣୁ ଏହା ପ୍ରତି ସଚେତନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ଯାହାକି ମକର ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଚିନ୍ତା ବଢି ଯାଇପାରେ, ସେଥିପାଇଁ ନିଶ୍ଚିତ ସାବଧାନ ରୁହନ୍ତୁ। କୌଣସି ସ୍ୱାସ୍ଥ୍ୟ ଖରାପ ହେଲା ଭଳିଆ କାର୍ଯ୍ୟ କରନ୍ତୁ ନାହିଁ। ଖାଦ୍ୟ ପ୍ରତି ନିଶ୍ଚିତ ସଚେତନ ରୁହନ୍ତୁ। ଆଜି ମକର ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 5, ଭାଗ୍ୟ ରଙ୍ଗ ରହୁଛି, ଆପଣ ମିଶ୍ରିତ କଳା ରଙ୍ଗ ୟୁଜ୍ କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 65% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ। କୁମ୍ଭ ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ସଫଳତମ ଦିନ ହୋଇନପାରେ। ଅନେକ କ୍ଷେତ୍ରରେ ଅଶାନ୍ତି ପରିବେଶ ସୃଷ୍ଟି ହୋଇପାରେ, ଯାହାକି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିବ। ତତ୍ସହିତ ନିଜର କାର୍ଯ୍ୟରେ ଅନେକ ଯୁକ୍ତିତର୍କ, ଅଶାନ୍ତି ସୃଷ୍ଟି ହେବ। ତେଣୁ ନିଶ୍ଚିତ କୁମ୍ଭ ରାଶି ବ୍ୟକ୍ତି ଏହା ପ୍ରତି ସଚେତନ ରୁହନ୍ତୁ। ଚାକିରି ସମ୍ବନ୍ଧରେ ଯୋଉମାନେ ଜଡ଼ିତ ଅଛନ୍ତି, ନିଶ୍ଚିତ ସଚେତନ ସହକାରେ କାର୍ଯ୍ୟ କରନ୍ତୁ। ଆବଶ୍ୟକ ସ୍ଥଳେ ନିଜର ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରନ୍ତୁ, କାରଣ ଅନେକ କ୍ଷେତ୍ରରେ ଆପଣଙ୍କୁ ବିଫଳତା ସାମ୍ନା କରିବା ସହିତ ଯାହାକି ନିଜ ଭିତରେ ସମ୍ପର୍କ ଖରାପ ହବାର ଚାନ୍ସ ରହୁଛି। ତେଣୁ କୁମ୍ଭ ରାଶି ବ୍ୟକ୍ତି ଏହା ପ୍ରତି ସଚେତନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି କୁମ୍ଭ ରାଶି ବ୍ୟକ୍ତି ଯାହାକି ରାଜନୈତିକ ସାମାଜିକ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ନିମ୍ନଗାମୀ ରହୁଛି। ତେଣୁ ନିଶ୍ଚିତ ଏହା ପ୍ରତି ସଚେତନ ରହିବା ସହିତ କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କର ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଆଜି ଉତ୍ତମ ଯୁଗ ହୋଇନପାରେ। ତେବେ ଆଜି କୁମ୍ଭ ରାଶି ବ୍ୟକ୍ତି ଅର୍ଥଜନିତ କାରବାରରେ ଆପଣ ସାବଧାନ ରୁହନ୍ତୁ, କାରଣ ଅର୍ଥଜନିତ କ୍ଷେତ୍ରରେ ଆପଣଙ୍କୁ ବିଫଳତା ସାମ୍ନା କରିବାକୁ ପଡ଼ିବ। କୌଣସି ରିସ୍କଫୁଲ କାର୍ଯ୍ୟ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଅର୍ଥଜନିତ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଗ୍ରହ ଆଜି ଅର୍ଥ ନାଶ ଯୁଗ ରହୁଛି। ତେଣୁ ନିଶ୍ଚିତ ବେପାର ବାଣିଜ୍ୟରେ କୁମ୍ଭ ରାଶି ବ୍ୟକ୍ତି ସଚେତନ ରୁହନ୍ତୁ। ଆଜି କୁମ୍ଭ ରାଶି ବ୍ୟକ୍ତି ପାରିବାରିକ ସମ୍ପର୍କ ଅସ୍ଥିରତା ଦେଖା ଦେଇପାରେ, ନିଜ ଭିତରେ ମତଭେଦ, ଏବଂ ଆଜି ଯାହାକି ପ୍ରେମ ଜଗତରେ ଯୋଉମାନେ ଅଛନ୍ତି, ସେମାନେ ନିଶ୍ଚିତ ଆଜି ନିଜ ଭିତରେ ଯାହାକି ସମ୍ପର୍କ ଖରାପ ହବାର ଚାନ୍ସ ରହୁଛି। ତେଣୁ ଏହା ପ୍ରତି ସଚେତନ ରୁହନ୍ତୁ। ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିପାରେ। ତତ୍ସହିତ ଆଜି ବିଷାକ୍ତ ଖାଦ୍ୟ ବା ଖାଦ୍ୟ ପ୍ରତି ସଚେତନ ରୁହନ୍ତୁ। ଖାଦ୍ୟ ଆପଣଙ୍କ ପାଇଁ ଅନେକ ସମସ୍ୟା ବଢ଼େଇ ଦେଇପାରେ। ତତ୍ସହିତ ଆଜି କୌଣସି ବିପଦ ଜନିତ କାର୍ଯ୍ୟ କରନ୍ତୁ ନାହିଁ। ବିଶେଷ କରି ଆଜି ଆପଣଙ୍କର ଜୀବଜନ୍ତୁ ଠାରୁ ସାବଧାନ ରୁହନ୍ତୁ, କାରଣ ଆଜି ଜୀବଜନ୍ତୁ ଠାରୁ ଆପଣ ଆଘାତ ପାଇବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଏହା ପ୍ରତି ସଚେତନ ରୁହନ୍ତୁ କୁମ୍ଭ ରାଶି ବ୍ୟକ୍ତି। ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 3, ଭାଗ୍ୟ ରଙ୍ଗ ରହୁଛି କମଳା ଏବଂ ଗ୍ରହମାନେ ଆପଣଙ୍କୁ ଆଜି 25% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିଙ୍କ ବିଷୟରେ। ମୀନ ରାଶି ବ୍ୟକ୍ତି, ଆଜି ଆପଣଙ୍କର ଭାଗ୍ୟ ଉଦୟ ଯୁଗ ରହୁଛି। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହବାର ଅନେକ ଚାନ୍ସ ରହୁଛି। ତେବେ ନିଜର ଆଶା ଅନୁସାରେ ଆଜି ଆପଣ କାର୍ଯ୍ୟ ସଫଳତା ଧୀରେ ଧୀରେ ଆଗକୁ ବଢିବେ। ତତ୍ସହିତ ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ମୀନ ରାଶି ବ୍ୟକ୍ତିଙ୍କର ଆଜି ସଫଳତା ଆଡକୁ ଅଗ୍ରଗତି କରିବ। ଆଜି ମୀନ ରାଶି ବ୍ୟକ୍ତି ଯାହାକି ଚାକିରି ସମ୍ବନ୍ଧରେ କାର୍ଯ୍ୟ ଗୁଡ଼ିକୁ ଆଜି ଚାପରେ କିଛି ସମ୍ମୁଖୀନ ହୋଇପାରନ୍ତି। ତେଣୁ ଧ୍ୟାନ ପୂର୍ବକ ଯଦି କାର୍ଯ୍ୟ କରିବେ, ଆପଣ ସେହି ଚାପ କାର୍ଯ୍ୟକୁ ମଧ୍ୟ ସଫଳତା ଏବଂ ହସ ଖୁସିରେ କଟିବାର ନିଶ୍ଚିତ ଭାଗ୍ୟ ସାଥ ଦେବ, ଯାହା ଆପଣଙ୍କ ଭାଗ୍ୟ ରାଶିରୁ ଜଣା ପଡୁଛି। ଆଜି ନିଶ୍ଚିତ ମୀନ ରାଶି ବ୍ୟକ୍ତି ପ୍ରେମ ଜଗତରେ ଆପଣ ବହୁତ ଆନନ୍ଦିତ ଏବଂ ରୋମାଣ୍ଟିକ ପରିବେଶ ସୃଷ୍ଟି କରିପାରେ। ତତ୍ସହିତ ଆଜି ମୀନ ରାଶି ବ୍ୟକ୍ତିଙ୍କର ପାରିବାରିକ ସମ୍ପର୍କ ଭଲ ରହିବ। ନିଜ ଭିତରେ ପୂର୍ବରୁ ଥିବା ମତଭେଦ ଦୂରୀଭୂତ ହେବ। ତେବେ ଆଜି ମୀନ ରାଶି ବ୍ୟକ୍ତିଙ୍କର ଶତ୍ରୁ ଜନିତ ପୀଡ଼ା ରହୁଛି। ତେଣୁ ଧ୍ୟାନ ପୂର୍ବକ ଯେକୌଣସି କାର୍ଯ୍ୟ କରୁଛନ୍ତି, ଶତ୍ରୁକୁ ଯୋଉମାନେ ଶତ୍ରୁ ଖଳ ପ୍ରବୃତ୍ତି ଲୋକଠାରୁ ଆପଣ ଦୂରତା ଅବଲମ୍ବନ କରିଲେ ତାହା ଆପଣଙ୍କ ପାଇଁ ଭଲ ହେବ। ତେବେ ମୀନ ରାଶି ବ୍ୟକ୍ତି ଆଜି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ନିଶ୍ଚିତ ଏହା ପ୍ରତି ସଚେତନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ ରାଜନୈତିକ କାର୍ଯ୍ୟରେ ଆପଣ ଆଜି ଦୂରତା ଅବଲମ୍ବନ କରିଲେ ଆପଣଙ୍କ ପାଇଁ ଭଲ ହେବ, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣା ପଡୁଛି। ତେବେ ମୀନ ରାଶି ବ୍ୟକ୍ତି ଆଜି ଅର୍ଥଜନିତ କାରବାରରେ ଆପଣ ଟିକେ ସାବଧାନ ସହକାରେ କାର୍ଯ୍ୟ କରନ୍ତୁ। ଲାଭ ବି ଅଛି, କ୍ଷତି ବି ଅଛି। ତେଣୁ ନିଶ୍ଚିତ ଧ୍ୟାନ ପୂର୍ବକ କରିଲେ ସଫଳତା ପାଇବେ, ଅର୍ଥାତ ଲାଭ ମଧ୍ୟ ପାଇବେ। ଆଜି ମୀନ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର କିଛି ମାତ୍ରାରେ ସ୍ୱାସ୍ଥ୍ୟ ସମସ୍ୟା ରହିପାରେ, ଯାହା ପାଇଁ ଆପଣ ବିଚଳିତ ହୋଇପାରନ୍ତି। ତେଣୁ ନିଶ୍ଚିତ ସ୍ୱାସ୍ଥ୍ୟକୁ ସଚେତନ ବା ମାନସିକ ସ୍ତରରେ ଆପଣ ସୁସ୍ଥ ରହିବା ପାଇଁ ଚେଷ୍ଟା କରନ୍ତୁ। ଆବଶ୍ୟକ ସ୍ଥଳେ ଧ୍ୟାନ ଯୋଗ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆଜି ମୀନ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 4, ଭାଗ୍ୟ ରଙ୍ଗ ରହୁଛି ନୀଳ ରଙ୍ଗ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 60% ସାଥ ଦଉଛନ୍ତି। ଓಂ ବିଷ୍ଣବେ ନମ। ନମସ୍କାର।